ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ତରଫରୁ। ଆପଣମାନେ ଜାଣିଥିବେ, ଏବେ ସମସ୍ତଙ୍କର ପ୍ରାୟ ଗୋଟିଏ ହିଁ କମେଣ୍ଟ ରହୁଛି ଯେ କାଳିଆ ଯୋଜନା ଆଗକୁ ମିଳିବ କି ନାହିଁ। ମୁଁ ଆଜିର ଭିଡ଼ିଓ ଡିସ୍କସନ୍ କରିବି, କାଳିଆ ଯୋଜନା ମିଳିବ କି ନାହିଁ ଆଉ କେଉଁମାନଙ୍କୁ, ଯଦି ବି ମିଳିଲା କେଉଁମାନଙ୍କୁ ମିଳିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେମିତି ଜାଣିଥିବେ, ଆମର ଯଦି ଦୁଇଟା ଯୋଜନା ଅଛି, ଗୋଟେ ହେଲା କ'ଣ ଆମର ପିଏମ୍ କିଷାନ ଆଉ ଗୋଟେ ହେଲା କାଳିଆ ଯୋଜନା। ଦେଖିବା ଯଦି ପିଏମ୍ କିଷାନରେ ଆମର ବାର୍ଷିକ 6000 ଟଙ୍କା କିସ୍ତି ମିଳୁଛି ଆଉ କାଳିଆ ଯୋଜନା ମିଳୁଥିଲା କେତେ ଆମକୁ? 4000 କିସ୍ତି ମିଳୁଥିଲା। ଏବେ ଦେଖିବା, ଇଲେକ୍ସନ୍ ଆଗରୁ କାଳିଆ ଯୋଜନା ଗୋଟେ କିସ୍ତି ଅଲରେଡ଼ି ପଳେଇ ଆସିଛି, ଯେଉଁଟା 2000 ସମସ୍ତଙ୍କ ଖାତାକୁ ପଳେଇ ଆସିଛି, ଭୂମିହୀନ ଚାଷୀ ହେଲା। କିନ୍ତୁ ଏବେ ଦେଖିବେ, ଯଦି ଆମର ନୂଆ ମନ୍ତ୍ରିମଣ୍ଡଳ ଏବେ ଗଠନ ହେଲା, 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ପାଠ ନେଲେ, ତାପରେ 10 ତାରିଖରେ ବୈଠକ ବସିଲା ଆଉ ସେଥିରେ ମଧ୍ୟ ସେ ଘୋଷଣା କରିଥିଲେ ଯେ ଆଗକୁ ଆମର ଯେମିତି ଚାଲିବ କେଉଁଟା, ପିଏମ୍ କିଷାନ ଚାଲୁ ରହିବ, ସେମିତି ଚାଲୁ ରହିବ। କିନ୍ତୁ ସମସ୍ତଙ୍କର ଏଇଠି ପ୍ରଶ୍ନ ଆସିଲା ଯେ କାଳିଆ ଯୋଜନା ଚାଲିବ କି ନାହିଁ। କାହିଁ ଆମ ଓଡ଼ିଶା ଯଦି ଦେଖିବା, ପ୍ରାୟ ଲୋକ କାଳିଆ ଯୋଜନା ଆବେଦନ କରୁଛନ୍ତି, ସେମାନଙ୍କ ଖାତାକୁ ପଇସା ବି ଆସୁଥିଲା। ଦେଖ, ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି, ଯେଉଁ ଯୋଜନା ଯେଉଁ ସରକାର ବି କରୁଛନ୍ତି, ତା ପାଇଁ ପ୍ରଥମରୁ ଯେଉଁ ବଜେଟ୍ରୁ ପାସ୍ ହେଇଯାଉଛି, ସେ ବଜେଟ୍ରେ ଟଙ୍କା ତାଙ୍କ ପାଇଁ ରଖିଦେଉଛନ୍ତି। ଏଇ ପର୍ଯ୍ୟନ୍ତ ଯଦି ଦେଖିବା, କାଳିଆ ଯୋଜନା ନିଶ୍ଚିତ ଭାବେ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏବେ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରାୟ ବଡ଼ ବଡ଼ ନେତାମାନେ ବି କଥା ଦେଇଛନ୍ତି ଯେ ନବୀନଙ୍କ ଯେଉଁ ଯୋଜନା ଚାଲିଥିଲା, ଚାଲୁ ରହିବ। କିନ୍ତୁ ଗୋଟିଏ କଥା ହେଉଛି, ଯିଏ ବି ହଉ କମନ୍ କଥା ଭାବିବ, ଯଦି ବିଜେପି ସରକାର ଆସେ, ସିଏ ଅଲଗା ସରକାର ଯୋଜନା କମ୍ ପାଇଁ ଚାଲୁ ରଖିବ, ସିଏ ବି ଠିକ୍ କଥା। ଆଉ ସବୁଠୁ ବଡ଼ କଥା ଏଇଠି ଆସିଲା, ଯଦି କାଳିଆ ଯୋଜନା ଚାଲିଛି, ତାହେଲେ ଆପଣ ନିଶ୍ଚିତ ସିଓର ହୋଇଯାଆନ୍ତୁ ଯେଉଁ ଆଗକୁ କିସ୍ତି ମିଳିବାକୁ ଅଛି। ଗୋଟିଏ ମିଳିଥିଲା ଆମର କ'ଣ, ଅକ୍ଷୟ ତୃତୀୟା ହିସାବରେ ଯେଉଁ କିସ୍ତି ମିଳିବାକୁ ଥିଲା, ତାହା ଆଗରୁ ମିଳିସାରିଛି ଇଲେକ୍ସନ୍ ଆଗରୁ। ଆଉ ଗୋଟେ ଯେଉଁ କିସ୍ତି ମିଳିବାର ଅଛି ନୂଆ ଖାଇକି, ସେ ନିଶ୍ଚିତ ଭାବେ ମିଳିବ। ଯଦି ଆପଣ ଆବେଦନ କରିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଖାତା ଯଦି ପଇସା ଆସୁଥିଲା, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଆଉ ବଡ଼ କଥା ହେଲା, ଆଉ ଆଗକୁ ମିଳିବ କି ନାହିଁ, ତାର ସମ୍ଭାବନା ବହୁତ କମ୍, ନୂଆ ସରକାର ଆସିଲେ ଜଣାପଡ଼ିବ। ଆଉ କେଉଁମାନଙ୍କୁ ମିଳିବ, ଏବେ ଆପଣଙ୍କୁ କ୍ଲିୟର କରିଦେଉଛି। ଯଦି ଆପଣ ଆଗରୁ ପାଉଥିଲେ, ଆପଣଙ୍କ ଲିଷ୍ଟରେ ଯଦି ଏବେ ନାଁ ଅଛି, ତାହେଲେ ଆପଣଙ୍କ ଖାତାକୁ ପଇସା ଆସିବ। ଆଉ ଆପଣ ଯଦି ଏବେ ନୂଆ ଆବେଦନ କରିଛନ୍ତି, ଭାବିଥିବେ ଏଇ କିସ୍ତିରେ ମୋର ମିଳିବାର ଅଛି, ତା ମିଳିବନି, କଦାପି ନୁହଁ। କାହିଁକି ତାର ଷ୍ଟେଟ୍ ଭେରିଫିକେସନ୍ କିଏ କରିବେନି। ଯଦି ଭେରିଫିକେସନ୍ ହେଇକି ୟେସ୍ ହେଇକି ଅଛି, ତାହେଲେ ମିଳିଲେ ମିଳିଯାଇପାରେ। ଯଦି ୟେସ୍ ହେଇକି ନାହିଁ, ତାହେଲେ ଭେରିଫିକେସନ୍ ହେବ ନାହିଁ କି ମିଳିବ ନାହିଁ। ଆଉ ଆପଣମାନଙ୍କ ଲିଷ୍ଟ ନିଶ୍ଚିନ୍ତ ଭାବେ ଚେକ୍ କରିନିଅନ୍ତୁ। କାଳିଆ ଯୋଜନା ଯଦି ଦେଖିବେ, ତାର ପୋର୍ଟାଲ ସାଇଟ୍ରେ ଓପନ୍ ହେଉଛି ଲିଷ୍ଟ, କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ନାହିଁ, ନିଶ୍ଚିନ୍ତ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଲିଷ୍ଟ ନାଁ ଅଛି, ଲାଷ୍ଟ ନିଶ୍ଚିନ୍ତ ଭାବେ ଆପଣଙ୍କୁ କ୍ୟାସ୍ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟାକୁ ସେୟାର କର, ଅନ୍ୟମାନେ ବି ଜାଣିପାରିବେ। ସମସ୍ତେ ପୁରା କନଫ୍ୟୁଜ୍ ରହୁଛନ୍ତି ଯେ କାଳିଆ ଯୋଜନା ଆଗକୁ ମିଳିବ କି ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବ। ଜୟ ହିନ୍ଦ।